ନମସ୍କାର, welcome to my YouTube channel. ମୁଁ ମିଷ୍ଟର ନୀଳାଞ୍ଚଳ ପୁଣି ଥରେ ନ୍ୟୁ ଗୋଟେ ଟପିକ୍ ନେଇ ଆସିଛି। ଆଜିର ଟପିକ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆଜିର ଟପିକ୍ ହେଲା ପାୱାର ଅଫ୍ the money. ଟଙ୍କାର ଶକ୍ତି କେତେ ଆଜି ଜାଣିବା, କାହିଁକି ନା ଏଇ କଳିଯୁଗ ଦୁନିଆରେ ଟଙ୍କା ବିନା ଆପଣମାନେ କିଛି କରିପାରିବେନି। ଏଇଟା ନିହାତି ନିହାତି ସତ। କ'ଣ ପାଇଁ ନା ଆଜି ଆପଣଙ୍କ ପାଖରେ ଟଙ୍କା ଅଛି ନା ଘର ଗୋଟେ ଭଲ ପୁଅ ହେଇପାରିବେ। ଆପଣଙ୍କ ପାଖରେ ଟଙ୍କା ଅଛି ନା ସୋସାଇଟିରେ ଆପଣ ଗୋଟେ ଭଲ ଲିଡ଼ର ହେଇପାରିବେ। ଆପଣଙ୍କ ପାଖରେ ଟଙ୍କା ଅଛି ନା ଗୋଟେ ଭଲ ପୋଜିସନ୍ରେ ରହିପାରିବେ। ଆପଣଙ୍କ ପାଖରେ ଟଙ୍କା ଅଛି ନା ଆପଣ ସୋସାଇଟିରେ ଗୋଟେ ଭଲ ପୋଜିସନ୍ରେ ରହିବେ। ଆପଣଙ୍କ ପାଖରେ ଟଙ୍କା ଅଛି ମଣିଷ ବି ମଧ୍ୟ କିଣିପାରିବେ, କାହିଁକିନା ଏଇ ଦୁନିଆ ହିଁ ଏମିତି ଘଟି ଚାଲିଛି। ଦେଖନ୍ତୁ, ଆପଣଙ୍କ ପାଖରେ ଟଙ୍କା ଅଛି ନା ଆପଣ ମାନ ସମ୍ମାନ ସବୁ କିଛି ମିଳିବ। ଯଦି ଟଙ୍କା ନାହିଁ ନା କେହି ମଧ୍ୟ ଆପଣଙ୍କୁ ପଚାରିବେନି। ଆଉ ଯାହା ପାଖରେ ଟଙ୍କା ଅଛି ସେ ଲାଇଫରେ ସବୁ କିଛି କରିପାରୁଛି, କିନ୍ତୁ ଯାହା ପାଖରେ ଟଙ୍କା ନାହିଁ ସେ କିଛି କରିପାରୁନି। ତାମାନେ ନୁହେଁ ଯେ ଯିଏ କରିପାରୁନି ସିଏ ଛୋଟ, ଯିଏ ଏହାକୁ ଏମିତି ଭାବୁଥିବ ନା, କିନ୍ତୁ ସମୟ ଆସିବ ଟଙ୍କା ଥିବ କିନ୍ତୁ ମଣିଷ ନଥିବ। ନ୍ୟୁଟନ୍ ଗୋଟେ କଥା କହିଥିଲେ ନା କ'ଣ, ମୁଁ ଯେତେବେଳେ ମରିବି ମୋତେ ଯେତେବେଳେ ମଶାଣିକି ନେବେ ମୋର ଦୁଇ ହାତକୁ ଖୋଲା କରି ରଖିବେ, ମୋତେ ନେଇକି ଯିବେ। କାହିଁକି ନା ଲୋକମାନେ ଜାଣିବେ ଯେ ମୋ ବୟସ ଭିତରେ ମୁଁ ଯେତିକି ଅର୍ଜନ କରିଥିଲି କିନ୍ତୁ ନେଇପାରିଲିନି, ଖାଲି ହାତରେ ଗଲି। ତ ଏଇ ଟଙ୍କାକୁ ନେଇକି ଆମେ କାହିଁକି ଗର୍ବ କରିବା? ଆଉ ଏଇ ଟଙ୍କା ହିଁ ଦିନେ ଆମକୁ ଭିକାରୀ ବନେଇଦେବ। ଆମେ ଯେଉଁ ଟଙ୍କାକୁ ପାଖରେ ରଖି ଭାବୁଛେ ମୁଁ କିଛି ସର୍ବସର୍ବା, ଇଏ ଯେଉଁ ଗର୍ବ ଅହଙ୍କାର ଆସିଯାଉଛି ନା, ଦିନେ ଆସିବ ଏଇ ଟଙ୍କା ପାଇଁ ସବୁକିଛି ଆମେ ହରାଇବାକୁ ପଡ଼ିବ। ତ ଆମେ ଯଦି ଟଙ୍କା ହିଁ ସବୁକିଛି ଯଦି ଭାବିଦେବା ନା, ଆମ ଲାଇଫଟା ଗୋଟେ ଏଣ୍ଡ ଅଫ୍ ସିଗ୍ନିଫିକାଣ୍ଟରେ ପହଞ୍ଚିଯିବ, ଯେଉଁଟାକି ଲାଇଫ୍ ମାନେ କ'ଣ ଜୀବନର ଶେଷ ପଥ। ତ ଟଙ୍କା ହିଁ ସବୁକିଛି ନୁହେଁ, ୟା ଭିତରେ ଅଛି ଟଙ୍କା ମଧ୍ୟରେ ଯଦି ଆମେ ଯଦି ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ଯଦି ଡାକିବା, ବୋଲେ ଏଇ ଟଙ୍କାଟି ଆମକୁ ଗୋଟେ ଭଲ ସ୍ଥାନରେ ପହଞ୍ଚାଇ ପାରିବ। ତ ଧନ୍ୟବାଦ।